Hello friends, good morning. ଆଉ ସକାଳ ହେଇଯାଇଛି। ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି, ଅନ୍ୟ ଦିନ ଟିକେ ଡେରିରେ। ଏଇନା ଆମର କୁକୁଡ଼ା, ଛେଳି ସବୁ ଛାଡ଼ି ଦେଇଛି ଆଉ ମୁଁ ବାନ୍ଧିବା ପାଇଁ ନେଉଛି। ତ ସକାଳୁ ଉଠିଲେ ଏଇଟା ଆମର ଫାଷ୍ଟ କାମ, ନହେଲେ ଛେଳି ଏକ କରିକି ଘର ପୁରା ପୂରେଇ ଦେବେ, ବହୁତ ଓଦା ହେଇଯାଏ। ସେଇଥିପାଇଁ ଆମର ଅନ୍ୟ କିଛି କାମ ମୁଁ କରେନି, ଜଣେ ଆସି କରିବା ପାଇଁ ଆସ। ଛେଳିମାନଙ୍କୁ ଯେବେ ବି ଛାଡ଼ୁଛି, ସେ ପଳେଇ ଆସିବେ ସେ ବାରଣ୍ଡାକୁ, କାରଣ ଆଗରୁ ଏଇଠି ବନ୍ଧା ହେଉଥିଲା ଆଉ ବାରଣ୍ଡାଟା ଏବେ ଟିକେ କାମ ହେଇଯାଇଛି। ସେଇଥିପାଇଁ ଆମେ ସେଠି ଆଉ ବାନ୍ଧୁନୁ, ଏପଟେ ନେଇକି ହିଁ ବାନ୍ଧୁଛୁ। ଦେଖିବା, କିଛି ଦିନ ସିଏ କାମ ହେଲେ ପୁଣି ଏମାନେ ଆଉ କୁଆଡ଼େ। ମୁଁ ଛେଳି ଗୁଡ଼ା ବାନ୍ଧି ଦେଇଛି ଆଉ ବହୁତ ଦିନ ହେଲା, 4-5 ଦିନ ହେଲା ଦାଣ୍ଡଟା ଓଳା ହେଇନି। ଆଉ ମୁଁ ଭାବିଲି ଟିକେ ଓଳେଇ ଦିଏ। ଯିଏ କାମ କରିଦିଅନ୍ତି, ତାଙ୍କୁ ଅଧିକା କାମ ମୁଁ ଦିଏନି, କାରଣ ସେମାନେ ତାଙ୍କର ବି ଅଲଗା କାମ ଥାଏ, ଅଲଗା କାମ କରିବା ପାଇଁ ଯାଆନ୍ତି। ଅଧିକା କାମ ଦେଲେ କାଳେ ସେ ମୋର କାମ ଛାଡ଼ିଦେବେ। କାରଣ ଏଇନା ଲକଡାଉନ୍ ଅଛି ବୋଲି ମୁଁ ଘରେ ଅଛି, ଆରାମ ଅଛି। କିନ୍ତୁ ଲକଡାଉନ୍ ଯେତେବେଳେ ସରିବ, ଆଉ ବହୁତ ମୋତେ ହଇରାଣ ହେବା ପାଇଁ ପଡ଼େ। ପୁରା ବିଜି, ସକାଳୁ ସନ୍ଧ୍ୟା ଯାଏ ମୋର କାମ ସରେନି। ଆଉ ଡ୍ୟୁଟି ଖୋଲିଲା ପରେ ବି ମାନେ କଷ୍ଟ ହୁଏ। ତ ମୁଁ ତାଙ୍କୁ କେବେ ବି ସେମିତି ପ୍ରେସର୍ ଦିଏନି କି ଭାବେନି ଯେ ମୋ ଘରେ କାମ କରିଦେଉଛନ୍ତି। ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ସେ କାମ ଗୁଡ଼ା ଆରାମସେ କରିଦିଏ। ଆଉ ଦାଣ୍ଡ ଗୁଡ଼ା ନ ଓଳେଇଲେ ବି ମଇଳା ରୁହେ, ଭଲ ଲାଗେନି। ସବୁବେଳେ ଯିବା ଆସିବା କରୁ, ସେଥିପାଇଁ ମୁଁ ସବୁବେଳେ ସଫାସୁତୁରା ରଖେ। ମୁଁ ଦାଣ୍ଡ ପଟ ଓଳେଇ ଦେଇକି ପଳେଇ ଆସିଲି। ଭାବିଲି ଆଜି ଟିକେ ବଗିଚାରେ କାମ କରିବା। ସକାଳୁ ଆଜି ଜଲ୍ଦି ଉଠିଯାଇଛି, 5ଟା ବାଜିଥିଲା। ଆଉ ଭାବିନେଲି କି ଆଉ ମର୍ଣ୍ଣିଂ ୱାକ୍ ଯିବି, କିନ୍ତୁ ଏକୁଟିଆ ଭଲ ଲାଗୁନି, ତ ମୁଁ ଆଉ ଯାଉନି। ସେଇଥିପାଇଁ ମୁଁ ପଳେଇ ଆସିଲି। ବାସନ ଫାସନ ବାହାର କରିଦେଇଛି ତାଙ୍କୁ ଧୋଇବା ପାଇଁ, ପଳେଇ ଆସିଛି। ଝୁଡ଼ଙ୍ଗ ଗଛ ମୋର ଶୁଖି ଯାଇଥିଲା, ଫଳୁନି ଭଲସେ, ଟିକେ ଟିକେ ଫଳୁଛି। ଯେଉଁ ପୋକ ଲାଗିକି ସବୁ ନଷ୍ଟ ହେଇଯାଇଛି ଗଛ, ତାକୁ ମୁଁ ହଟେଇ ଦେବି। ବହୁତ ଦିନରୁ ଭାବୁଥିଲି କରିବି କରିବି, କିନ୍ତୁ କରିପାରୁନଥିଲି। ମୋ ଦେହ ପ୍ରାୟ ଖରାପ ରୁହେ। ଯେଉଁଦିନ ଭଲ ଲାଗେ, ମୁଁ ଏମିତି ବାଡ଼ି ବଗିଚା ଟିକେ କାମ କରେ ଟାଇମ୍ ପାଇଲେ। କାରଣ ମୋର କୋଲେଷ୍ଟ୍ରଲ୍ ବି ଅଛି, ତ କାମ କରିବା ନିହାତି ଦରକାର। ଫ୍ୟାଟ୍ ବି ବର୍ନ ହେବନି। ତ ଯେତିକି ସମ୍ଭବ, ମୁଁ ତ ଅଧିକ ପରିଶ୍ରମ ବାଲା କରିପାରେନି। ଟିକେ ଅଧିକ କାମ କରିଦେଲେ ମୁଁ ପୁଣି ହାଲିଆ ହେଇଯାଏ ଆଉ ଚାଲି ବି ପାରେନି ଠିକ୍ସେ। ସେଇଥିପାଇଁ ମୁଁ ଯେତିକି ସମ୍ଭବ କମ୍ କମ୍ କରେ। ଆଉ ତାକୁ ସଫା କରିଦେଇଛି ମୁଁ। ତାପରେ କିଛି ଝୁଡ଼ଙ୍ଗ ମଞ୍ଜି ଥିଲା, ତାକୁ ମୁଁ ବହୁତ ଦିନରୁ ଲଗେଇବି ଲଗେଇବି ଭାବୁଥିଲି। ଯଦି ବି ମୁଁ ଆଗରୁ ଲଗେଇ ଦେଇଥାନ୍ତି, ତାହେଲେ ମୋର ଏବେ ପୁଣି ନୂଆ ଗଛ ଉଠି ଯାଇଥାନ୍ତାଣି ଆରାମସେ, କିନ୍ତୁ ମୁଁ ଲଗେଇଲିନି। ପିହୁ ବି ଜଷ୍ଟ ଟିକେ ଆଜି ବୁଲିବା ପାଇଁ ପଳେଇ ଆସିଛି ବଗିଚାକୁ। ଆଉ ଶିଶିର ପଡ଼ିବ, ପଡ଼ିଛି ଶିଶିର ତ। ଆଉ ସେ ବର୍ଷା ଟିକେ ଟିକେ ହେଇଥିଲା, ଶିଶିର ଭଳିଆ ପଡ଼ିଛି। ସେ କିଛି ସମୟ ରହିବନି, ସେ ପଳେଇବ, କାରଣ ତା ଗୋଡ଼ରେ ପାଣି ଲାଗିଲେ ସେ ରହିବନି। ଜଷ୍ଟ ଏମିତି ବୁଲିବା ପାଇଁ ପଳେଇ ଆସିଛି। ଆଉ ମୁଁ ସେଠି ଘାସ ସବୁ ସଫା କରିକି ସେ ଝୁଡ଼ଙ୍ଗକୁ ମଞ୍ଜିକୁ ଲଗେଇ ଦେଇଛି। ବାଇଗଣ ବି ଆମର ବଢ଼ିଆ ସେ ଫୁଲ ଫୁଟିଲାଣି। ଆଉ ମୁଁ ବେଶୀ ସମୟ ପାରେନି, କିନ୍ତୁ ଚେଷ୍ଟା କରେ କିଛି ସମୟ କରିବା ପାଇଁ। ମୋ ଶ୍ୱଶୁର ବି ଆସନ୍ତି, ମୋ ହଜବେଣ୍ଡ ବି ଆସନ୍ତି, ଆମେ ସମସ୍ତେ ଆସୁ। ସମସ୍ତଙ୍କର ପରିଶ୍ରମରେ ଏଇ ବଗିଚାଟା ହେଇଛି। ବେଶୀ ସମୟ ନାହିଁ, ଅଧା ଘଣ୍ଟେ, ଘଣ୍ଟେ ଏମିତି ସବୁ କରନ୍ତି। ମୋ ହଜବେଣ୍ଡ ଯେବେ ଇଚ୍ଛା ହୁଏ ଆସନ୍ତି। ସିଏ ତାଙ୍କର ସବୁବେଳେ ଆସନ୍ତିନି, ତାଙ୍କ ପାଖରେ ବି ଟାଇମ୍ ନଥାଏ। ସେ ଘରେ ପ୍ରାୟ ସମୟ ରୁହନ୍ତିନି, ବିଜି ଥାଆନ୍ତି ବହୁତ। ଆଉ କୋଦାଳି ଧରିବାଟା ବହୁତ ଗୋଟେ ପରିଶ୍ରମର କାମ ଆକ୍ଚୁଆଲି। ଯେଉଁମାନେ ବାଡ଼ି ବଗିଚାରେ ଲୋକ କଣ୍ଟିନ୍ୟୁ ଏସବୁ କାମ କରିକି ପଇସା ଇନକମ୍ କରୁଛନ୍ତି, ସେମାନଙ୍କୁ ବହୁତ କଷ୍ଟ। ଆପଣମାନେ କେବେ ଭାବି ନଥିବେ ଯେ ଗୋଟେ, ହଁ, ଗୋଟେ ବାଇଗଣଟା କେତେ ଟଙ୍କା ନେଉଛନ୍ତି ଆଉ କାମ କ'ଣ କି ଗଛ ଲଗେଇଦେଲେ ତ ହେଲା, ଏମିତି କେବେ ବି ଆପଣ ଚିନ୍ତା କରିବେନି। କାରଣ ମୁଁ ନିଜେ ଯେଉଁଟା କରିଛି, ମୁଁ ଜାଣିଛି ଯେ ତା'ର ପରିଶ୍ରମଟା କେତେ ଲାଗେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କ ପାଖରେ ବି ସଫିସିଏଣ୍ଟ ପଇସା ଅଛି, ସେମାନେ କେବେ ଏଇଭଳିଆ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ କୃଷକମାନଙ୍କର ଉଚିତ ମୂଲ୍ୟଟା ଦେବେ। ଆଉ ମୁଁ ଏବେ ଘରକୁ ପଳାଉଛି। ଏଇଟା ଆମର କବାଟ ବଗିଚାର। ଇଆଡ଼େ ଦେଖନ୍ତୁ, ଆମ ପଡ଼ିଶା ଘରର ସବୁ ବାଡ଼ି। କେତେ ସୁନ୍ଦର ହେଇଛି। ଆଉ ସମସ୍ତଙ୍କ ବାଡ଼ି ବଗିଚାରେ ସାରୁ, ଭେଣ୍ଡି ଫେଣ୍ଡି ସବୁ, ବାଇଗଣ, ଝୁଡ଼ଙ୍ଗ, ବୋଇତାଳୁ ସବୁ ପ୍ରାୟ ସେମାନେ ଲଗେଇଥାନ୍ତି। ଆଉ ଆମ ବାଡ଼ିରେ ବି ଆଉ ବୋଇତାଳୁଟା ଏବେ ହେଇନି। ଗତ ବର୍ଷ ପୁରା ହେଇସାରିଥିଲାଣି। ମୁଁ ଯାହା ତୋଳିକି ଆଣିଥିଲି ରଖିକି, ମୁଁ ଏବେ ଧୋଇ ହେବି। ଆଉ କାମ ସାରିକି ଯେହେତୁ ଆସିଛି, ତ ଧୋଇ ହେବି ନିହାତି। ଆଉ ହ୍ୟାଣ୍ଡ ୱାଶ୍ଟା କରିବା କମ୍ପଲସରି। ଏମିତି ତ କରୋନା ଟାଇମ୍, ସବୁବେଳେ ବି ଆମେ ହ୍ୟାଣ୍ଡ ୱାଶ୍ କରୁ। ଅବଶ୍ୟ ଆମ ଘର ଲୋକଙ୍କର ସମସ୍ତଙ୍କର ଗୋଟେ ଭଲ ଅଭ୍ୟାସ ସବୁବେଳେ ହ୍ୟାଣ୍ଡ ୱାଶ୍ କରିବା। ଆଉ ମୋ ଶ୍ୱଶୁର ତ ବହୁତ ହିଁ ଧୁଅନ୍ତି ସବୁବେଳେ ପ୍ରାୟ। ସେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତି। ଏମିତିକି ଏଣେ ତେଣେ ବି ଅଦରକାରୀ କୌଣସି ଜିନିଷ ବି ସେ ଛୁଇଁବେ ବି ନାହିଁ। ତ ମୋର ବି ଅଭ୍ୟାସ ଅଛି ହ୍ୟାଣ୍ଡ ୱାଶ୍ କରିବାଟା। ତାପରେ ଏଇଠି ମୋର କଲରା ହେଇଛି। ମୁଁ ସପ୍ତାହେ ଖଣ୍ଡେ ହେଲାଣି ମୁଁ ସେ କଲରାକୁ ତୋଳି ନଥିଲି, ତ ମୁଁ ତୋଳିବି। ଆଉ ମେଞ୍ଚେ ଖଣ୍ଡେ ହେଇଯାଇଛି, ଆରାମସେ ଆମ ଘର ଲୋକଙ୍କ ପାଇଁ ହେଇଯିବ, ଯେହେତୁ ଗୋଟେ ହିଁ ଗଛ ଅଛି। ଆଉ ଗତ ବର୍ଷ ବହୁତ କିଛି ଗଛ ଫଳି ହେଇଥିଲା, ଆପେ ହେଇଥିଲା। ଏଇ ଗଛଟା ବି ଆପେ ହେଇଛି, ଆମେ ଲଗେଇନୁ, ମଞ୍ଜି ପଡ଼ିକି ଏମିତି ହେଇଛି। ୟାକୁ ନେଇକି ମୁଁ କଲରା ଚିପ୍ସ କରିବି ଆଉ ଝୁଡ଼ଙ୍ଗ ଭଜା କରିବି। ଝୁଡ଼ଙ୍ଗ ଆଉ ଜହ୍ନିକୁ ମିଶେଇକି ଭାଜିଦେବି। ଆଉ ମୁଁ ଶାଗ ରଖିଛି ତୋଳିକି, ସେ ଶାଗକୁ କରିବି। ଆଉ ସଜ ପଖାଳ କରିବି ବୋଲି ଭାବୁଛି। ଆଜି ବହୁତ ଦିନରୁ ସଜ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, ତ ମୁଁ ସେଇଟା କରିବି। ପିହୁର ଆମର ସଜ ପଖାଳ ପସନ୍ଦ ନାହିଁ। ଆଉ ମୁଁ କରିକି ସବୁ ପୁରା ଭିଡ଼ିଓ ତ ମୁଁ ସେୟାର କରିପାରିବିନି, କେବଳ ଲାଷ୍ଟରେ କ'ଣ କ'ଣ କଲି ସେଗୁଡ଼ା ଦେଖେଇଦେବି। କାରଣ ଆମ ଘର ସିଚୁଏସନ୍ ଅନୁସାରେ ଏତେ ସବୁ ଭିଡ଼ିଓ କରିବାଟା ମୋ ପକ୍ଷରେ ଟିକେ ସମ୍ଭବ ହେଉନି। ତଥାପି ମୁଁ ଚେଷ୍ଟା କରୁଛି ଆଉ ମୁଁ ମୋ ଲାଇଫ୍କୁ ଦେଖିବା ପାଇଁ ମୁଁ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଅତି ଡିଟେଲ୍ସରେ ଟିକେ କରିପାରୁନି, ସେଥିପାଇଁ ମୁଁ ଦୁଃଖିତ। I Hope କି ମୋ ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରୁଥିବେ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ବାଡ଼ିର ଜିନିଷରେ ସବୁ ବାଇଗଣ ଭର୍ତ୍ତା, ଶାଗ, କଲରା, କାକୁଡ଼ି ଆଉ ଝୁଡ଼ଙ୍ଗ ଭଜା, ସବୁ ମୋ ବାଡ଼ିର ଫ୍ରେଶ୍ ଭେଜିଟେବୁଲ୍ସ ମୁଁ ଆଜି କରୁଛି।